ସନ୍ଦ କହୁଛି କିଛି ମାରି ନାହିଁ ମୁହିଁ ଏହା କହି ଏକ ବିଧା ମାଇଲା ମିଏ ନିଠାଇଏ ସେ ଆଘାତେ ବେଲାରର ଶିର ଚୂର୍ଣ୍ଣ ହେଲା ତା ଆତ୍ମା ଶ୍ରୀକୃଷ୍ଣ ଦେବେ ଲୀନ ହୋଇଗଲାଙ୍ଗେ ଶ୍ରୀକୃଷ୍ଣ ବୋଇଲେ ହାୟ ଭୀମ ତୁ କି କଲୁ ବେଲାଲ ଜିଆଇ ଥାନ୍ତୁ ମନେ ଭାବିଥିଲୁ କପଟ କରି ନ ଘରି ହେମନ୍ତ କହିଲେ ଶୁଣି କରି ସମସ୍ତେ ଯେ ବିରସ ହୋଇଲେ ମାୟାଧର ପ୍ରଭୁଙ୍କର କେ ମାୟା ବୁଝିବ ଏହି ରୂପେ ଭାଙ୍ଗି ଗଲେ ପ୍ରଭୁ ଏହି ରୂପେ ଭାଙ୍ଗିଲେ ପ୍ରଭୁ ପାଣ୍ଡବଙ୍କର ସଂସାରେ ଲଗାଇଛନ୍ତି ସେଉ ଖେଳ ଘର କେ ଜାଣିବ ତାଙ୍କର ମାୟା ଦେବେ ଗୋଚର ଶୁଣ ବୈବସୁତ ମନୁ ଏଥୁ ଅନନ୍ତରେ ପଞ୍ଚ ପାଣ୍ଡବଙ୍କୁ ହରି ଘେନି ସଙ୍ଗତରେ ଜୟନ୍ତା ନଗରେ ଯାଇ ପ୍ରବେଶ ହୋଇଲେ ଜୟ ପତାକା ସବୁରି ପୁରେ ଉଡ଼ାଇଲେ କୁନ୍ତୀଙ୍କ ପାଶେ ପ୍ରବେଶ କରନ୍ତେ ପ୍ରଣାମ କଲ୍ୟାଣ ବାଞ୍ଚିଲେ କୁନ୍ତୀ ପୁରୁ ମନୁଷ୍କାମ ଯୁଧିଷ୍ଠି ବୋଇଲେ ହରି ଚାଲ ସର୍ବେ ଯିବା ସ୍ଥାନ ଦେବାର୍ଚନ ସାରି ଭୋଜନ କରିବେ ତହୁଁ ସର୍ବେ ଯାଇ ସ୍ଥାନ କରି ନଙ୍ଗୋଇଲେ ଦେବାର୍ଚନ ଭୋଜନାଦି କାର୍ଯ୍ୟ ଶେଷ କଲେଙ୍ଗେ ସଭାଗୃହରେ ପ୍ରବେଶ କୁନ୍ତେ ଧର୍ମ ଶିଷ୍ୟ ତାଙ୍କୁ ଚାହିଁ ବୋଇଲେ গে ଦେବ ପିତ ଆସ ଏବେ ଆପଣଙ୍କ ଶତ୍ରୁ ସର୍ବେ ନାଶ ଗଲେ ଆପଣ ମନରେ ଏବେ ନିଶ୍ଚିନ୍ତ ହୋଇଲେ ଏବେ ସକଲ ଚାଲନ୍ତୁ ଦ୍ୱାରକାକୁ ଯିବା ବଳରାମଙ୍କୁ ଯାଇନ ସମସ୍ତ କହିବେ ଆବର କଥାଏ କହେ ଶୁଣ ବୁଝ ଦେବ ମନେ ଦଣ୍ଡେର ଧୁନ ଯୋଗାଏ ଜୟ କଲା ସ୍ଥାନେ ଏଥିର କାରଣ ପୂର୍ବୁ ଅଛି ଜାଣି ସ୍ୱାମୀ ପଞ୍ଚରାତ୍ର ଉପେକ୍ଷିତ ଜୟ କଲା ଭୂମି ଏହା ଶୁଣି ଯୁଧିଷ୍ଠିର କଲେ ସନମତ ଯେ ଆଜ୍ଞା ତୋହର ମୁହିଁ ପାଲିବି ଅଚ୍ୟୁତ ଯୁଧିଷ୍ଠିର ଏହା କହି କମଳ ଲୋଚନ ଦୁଷ୍ଟ ଦ୍ରୁମ୍ୟ ପାଶେ ଯାଇ ମିଳିଲେ ବହନଙ୍ଗ ପାଞ୍ଚାଲିଙ୍କର କୁମରକୁ ଶୁଆଇ ଭିତରେ ଦୁଷ୍ଟ ଦ୍ରୁମ୍ୟଙ୍କୁ ନେଇ ଜଗାଇଲେ ଦ୍ୱାରେ ଗୋବିନ୍ଦ ବୋଇଲେ ଶୁଣ ପାଞ୍ଚାଲର ରାଏ ପାଣ୍ଡବଙ୍କୁ ନେଉଅଛି ଦ୍ୱାରାବତୀ ଯାଏଙ୍ଗେ ପାଞ୍ଚାଲି କୁମର ଛନ୍ଦି ତୁମ୍ଭର ଭଣଜା ଯତ୍ନେ ରଖ ପଞ୍ଚରାଜ୍ୟ ହେବେ ପଞ୍ଚରାଜାଙ୍ଗେ ଦୁଇ ଅକ୍ଷରଣୀ ସୈନ୍ୟ ରଖି ସିଂହ ଦ୍ୱାରେ କୌରବ ପିତୁଲା ଏକ ଭୈରବ ପିତୁଲା ଏକ ସ୍ଥାପିଲେ ବାହାରିଙ୍ଗେ ପାଣ୍ଡବେ ପଞ୍ଚସୋଦର ଦ୍ରୌପଦୀ ସୁନ୍ଦରୀ ଆବର କୁନ୍ତୀ ସୁଭଦ୍ରା ଉତ୍ତରା କୁମାରୀଙ୍ଗେ ଏହାଙ୍କୁ ବସାଇ ହରି ନନ୍ଦୀ ଘୋଷରତେ ପ୍ରବେଶିଲେ ଦ୍ୱାରକାରେ ଯାଇ ନ ତୁରିତେ ଉଗ୍ରସେନ ବିଜେ ବୃକ୍ଷ ଆସିବାର ଶୁଣି ସାତ ବଂଶ ଯଦୁ ଘେଣି ବିଜେ ହଲ ପାଣିଏ ଦ୍ୱାରାବତୀର ଉତ୍ସବ କଲେ ଦେବ ହରି ପାଣ୍ଡବଙ୍କୁ ଉଦ୍ଧାରିଣ ଦୁଷ୍ଟ କୃଷ୍ଣ ହାରିଏ ଅନେକ ପ୍ରାର୍ଥନା ତହିଁ କରିଲେ ଯାଦବ ଶୈଲ ଉଦ୍ଧାର କର୍ତ୍ତା ଅଟେ ବାସୁଦେବ ଦୁଃଖୀ ଜନ ଉଦାହରଣ ନାଥ ଜଗବନ୍ଧୁ ପୃଥ୍ୱୀ ଜନ ଉଦାହରଣ ନାଥ ସତ୍ୟ ସିନ୍ଧୁ ଭକ୍ତ ଉଦାହରଣ ନାଥ ଭକତ ବଚଲ ଭାରା ଉଦାହରଣ ନାଥ ତାରଣ ଶୟନ ତୁ ଦେବ ଆଦି ପୁରୁଷ ତୁ ଦେବ ଜୀବନ୍ତା ତୁ ଦେବ ନର୍କ ଗତିରୁ ଉଦ୍ଧାର କରୁନ୍ତା ତୁ ଦେବ ମନ୍ତ୍ର ସାଧନ ତୁ ପରମ ଯୋଗୀ ତୁ ଦେବ ଗଣାକାର ତୁ ପରମ ବ୍ରହ୍ମ ଭୋଗୀ ତୁ ହିଁ ଦେବ ଜଳ ସ୍ଥଳ ତୁ ଦେବ ଗଣଲ ତୁ ଦେବ ଆକାଶ ପୁଣି ସପତ ପାତାଳୁ ତୁ ହିଁ ଦେବ ରାତ୍ର ଅଟୁ ତୁ ଦେବ ଦିବସ ତୁ ହିଁ ଦେବ ବ୍ରହ୍ମାଗଟୁ ତୁ ହିଁ ବିଶ୍ୱବାସ ତୁ ଦେବ ଯାଦବ ଜୀବ ଅଟୁ ଶ୍ରେଷ୍ଠ ମୂଳ ତୁ ହିଁ ଦେବ ଧର୍ମାଧର୍ମ ତୁ ହିଁ ଯେ ସକଲ ଅନିତ୍ୟ ଶଶୀ ଅନିତ୍ୟ ଶରୀର ଗେହୁ ଲାଗୁଅଛି ଜୟ ନବାଗ୍ରେ ରହିଲେ ଅନୁଭବକୁ ତୁ ଦିଅ ତୁଳସୀ ବଲ୍ଲଭ ପାଦେ ଅନୁବ୍ରତେ ସେବି ଶ୍ରୀ ସାରଳା ଦାସ କବି କହେ ଭାବି ଭାବିଙ୍ଗେ ଏହିଠାରେ ଗଦା ପର୍ବ ହେଲା ସମାପତ ପଡ଼ି ଶୁଣି